ଆପଣ ଜାଣନ୍ତି କି ପ୍ରଭୁ ଶ୍ରୀ ଜଗନ୍ନାଥ ବେଳେବେଳେ ରଥଯାତ୍ରା ବ୍ୟତୀତ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସନ୍ତି। ତେବେ ଆଜି ଭଗବାନ ଜଗନ୍ନାଥଙ୍କ ଏପରି ଜଣେ ଶୁଦ୍ଧ ଭକ୍ତଙ୍କ କାହାଣୀ ଶୁଣିବା, ଯାହାଙ୍କ ସହ ପ୍ରଭୁ ଜଗନ୍ନାଥଙ୍କ ଭାବ ଆଦାନ ପ୍ରଦାନ ଅତି ପ୍ରଗାଢ଼ ଥିଲା। ଭକ୍ତ ଦାସିଆ ପୁରୀ ଠାରୁ ନିକଟ ବାଲିଗ୍ରାମ ନାମକ ଗାଁରେ ବାସ କରୁଥିଲା। ଏକ ନୀଚ ଜାତିର ଦାସିଆର ଜନ୍ମ। ସମାଜର ଦୃଷ୍ଟିରେ ସେ ଥିଲେ ଅସ୍ପୃଶ୍ୟ ଓ ଘୃଣ୍ୟ। ପିଲାବେଳୁ ମାତା ପିତାଙ୍କୁ ହରାଇଥିଲେ ଦାସିଆ। ଦୈନିକ ଲୁଗା ବୁଣି ବିକ୍ରି କରି ପେଟ ପୋଷନ୍ତି ଦାସିଆ। ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା, କିନ୍ତୁ ଦାସିଆ ବାଉରୀର ଗୋଟାଏ ବିଶେଷତା ଥିଲା, ଯାହା ତାଙ୍କୁ ନିମ୍ନ ଓ ନିଚରୁ ଭକ୍ତିର ସର୍ବୋଚ୍ଚ ସ୍ଥାନକୁ ଉନ୍ନତି କରିଥିଲା। ସେ ଭଗବାନଙ୍କ କାହାଣୀ ଏବଂ କୀର୍ତ୍ତନ ଶୁଣୁଥିଲେ। ଆରମ୍ଭରେ ସେ ଅତ୍ୟନ୍ତ ଅଜ୍ଞ ଥିଲେ ଏବଂ ନିଜ ବିଷୟରେ କିମ୍ବା ଅନ୍ୟ କାହା ବିଷୟରେ କିଛି ଜାଣିନଥିଲେ। କିନ୍ତୁ ଧୀରେ ଧୀରେ ବ୍ରାହ୍ମଣମାନଙ୍କ ସହ ରହି ଭଗବାନଙ୍କ କାହାଣୀ ଏବଂ କୀର୍ତ୍ତନ ଶୁଣିବା ସମୟରେ ସେଠାରେ ଏକ ଚମତ୍କାର ଘଟଣା ଘଟିଥିଲା। ତାଙ୍କ ଜୀବନରେ ପରିବର୍ତ୍ତନ ଏଭଳି ଭାବେ ଆସିଥିଲା। ଏମିତି ଏକ ସମୟ ଆସିଲା ଯେତେବେଳେ ସେ ଗୁରୁଙ୍କୁ ଗ୍ରହଣ କଲେ, ଗେରୁଆ ବସ୍ତ୍ର ପିନ୍ଧିବା ଆରମ୍ଭ କଲେ, ତିଳକ ପ୍ରୟୋଗ କଲେ ଏବଂ ସମୟର ଚକ୍ର ସହିତ ପ୍ରବାହିତ ହେଲା। ଦାସିଆଙ୍କ ଜୀବନରେ ଭଗବାନଙ୍କ ପ୍ରତି ଅଦୃଶ୍ୟ ପ୍ରେମର ସ୍ରୋତ ପ୍ରବାହିତ ହେବାକୁ ଲାଗିଲା। ଭକ୍ତ ଦାସିଆ ସଦାସର୍ବଦା ପ୍ରଭୁ ଜଗନ୍ନାଥଙ୍କ ନାମ ଜପ କରୁଥିଲେ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ ଦୀନଦୟାଲ, ମୋତେ ଏକ ନିମ୍ନ ନିଚ ପରିବାରରେ ଜନ୍ମ ଦେଇଛନ୍ତି। ମୁଁ କିପରି ଏହି ଶରୀରରେ ବାସ କରିବା ସମୟରେ ଆପଣଙ୍କ ପ୍ରତି ଶୁଦ୍ଧ ଭକ୍ତି ହାସଲ କରିପାରିବି। ତେବେ ଏହିପରି ଦାସିଆର ଜୀବନଯାପନ ଅତିବାହିତ ହେଉଥିବା ବେଳେ ଏମିତି ରଥଯାତ୍ରା ସମୟ ଆସିଲା। ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରୁଥାନ୍ତି। ଦାସିଆ ମଧ୍ୟ ନିଜକୁ ପୁରୀ ଯିବାକୁ ଉଚିତ ଭାବି ନିଜ ଗାଁର ଅନ୍ୟ ଲୋକଙ୍କ ସହିତ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲା। ତେବେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ସୁନ୍ଦର ରୂପ ଦର୍ଶନ ପାଇବା ପରେ ଦାସିଆ ଭକ୍ତିରେ ବିଭୋର ହୋଇଗଲେ। ଶ୍ରୀ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ କରିବାକୁ ଲାଗିଲେ। ତାଙ୍କର ଆନନ୍ଦ ଏବଂ ସୁଖର କୌଣସି ସୀମା ନଥିଲା। ଦାସିଆ ପୁରୀରୁ ଘରକୁ ଫେରିବା ପରେ ମନ ଅନବରତ ଚକା ଆଖିକୁ ହିଁ ଝୁରୁଥାଏ। ତାପରେ ତାଙ୍କ ପତ୍ନୀ ତାଙ୍କୁ ଖାଦ୍ୟ ଖାଇବାକୁ ଡାକିଲେ ଏବଂ ଖାଦ୍ୟ ଦେଲେ। ଦାସିଆ ବାଉରୀ ଖାଇବାକୁ ବସିଲେ। ସେ ଏହି ଖାଇବା ପାତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁନ୍ଦର ଚକା ଆଖି ମନେ ପଡ଼ିଗଲା। ସତେ ଯେମିତି ଏହି ଖାଦ୍ୟ ପାତ୍ରରେ ପ୍ରଭୁ ଜଗନ୍ନାଥ ଉଭା ହୋଇଛନ୍ତି। ସେ ତାଙ୍କ ପତ୍ନୀକୁ କହିଲେ ଯେ ଏହା ଚକା ଆଖି ପରି ଦେଖାଯାଉଛି, ସେ କିପରି ଖାଇପାରିବେ ବୋଲି ତାଙ୍କ ଦେହ ଥରି ଉଠିଲା। ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା। ଦାସିଆର ଗ୍ରାମର ଲୋକମାନେ ଦାସିଆଙ୍କୁ ପଚାରିଲେ, ଆରେ ଦାସିଆ, ତୁମେ କାହିଁକି ଏପରି ଡେଉଁଛ? ତୁମେ କାହିଁକି ଏହି ଖାଦ୍ୟ ଖାଉନାହଁ? ତାପରେ ସେ ଦାସିଆ ପ୍ରତି ଉତ୍ତରରେ କହିଲା, ଏହି ଖାଦ୍ୟ ପ୍ରଭୁଙ୍କ ଚକଡିଲା ପରି ଦେଖାଯାଉଛି, ମୁଁ ଏହାକୁ କିପରି ଖାଇବି? ଏହିପରି ଦିନେ ରାତ୍ର ସମୟରେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଡାକିବା ବେଳେ ନାଚିବା ଆରମ୍ଭ କଲେ। ଗ୍ରାମବାସୀ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଦାସିଆର ଜଗନ୍ନାଥ ପ୍ରତି ଏତେ ସ୍ନେହ ଭକ୍ତି ଦେଖି ସମସ୍ତେ ଆଚମ୍ବିତ ହେଲେ। ତେବେ ଏପରି ଅବସ୍ଥା ଦେଖି ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଦାସିଆର ପତ୍ନୀଙ୍କୁ ଖାଉଥିବା ଖାଦ୍ୟ ଏବଂ ପାଳଙ୍ଗକୁ ଅଲଗା ଦେବାକୁ କହିଲେ। ଯେତେବେଳେ ଏହିପରି ଭାବରେ ଦାସିଆକୁ ଖାଦ୍ୟ ଦିଆଗଲା, ସେତେବେଳେ ଦାସିଆ ଖୁସିରେ ଏହାକୁ ପ୍ରସାଦ ଭାବେ ଗ୍ରହଣ କଲେ। ସେହିଦିନଠାରୁ ଦାସିଆର ମନ ଗଭୀର ଭକ୍ତିର ତରଙ୍ଗ ସହିତ ସନ୍ତୁଷ୍ଟ ହୋଇଗଲା। ଦାସିଆଙ୍କ ଅନେକ କାହାଣୀ ମଧ୍ୟରୁ ଏହା ମଧ୍ୟ ଗୋଟାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।